ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ମିଷ୍ଟର ଶୁଭଙ୍କ ସହିତ ମୁଁ ହ୍ୟାଣ୍ଡସମ୍ ଟୋକା ଗେଣ୍ଡୁବାଳ ମହାନ୍ତି। ଆଜିର କାର୍ଯ୍ୟକ୍ରମ ହେଉଛି ଜବାବ ଦିଅ। କଥାରେ ଅଛି, ଫଗୁଣ ଆସିଲେ ଫୁଲ ଫୁଟେ ଆଉ ପେମେଣ୍ଟ ନ କଲେ କରେଣ୍ଟ କଟେ। ତେବେ ଏ ପେମେଣ୍ଟ କରିବା ଦ୍ୱାରା ଲାଭ କ'ଣ, କ୍ଷତି କ'ଣ, ଆସନ୍ତୁ ଆମେ ବୁଝିବା ଏକ ହ୍ୟାଣ୍ଡସମ୍ ଅଫିସର ଠାରୁ। ତେବେ ଆସନ୍ତୁ। ଝିପିଝିପି ମେଘ ବରଷାରେ ଭିଜୁଥିଲୁ କାହିଁକି ସଞ୍ଜଟାରେ? ଠିକ୍ ସମୟ ପେମେଣ୍ଟ ଦେଲେ କେତେ ଲାଭ, କେତେ କ୍ଷତି, ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ସାର୍ ଅଛନ୍ତି। ଆମେ ଆସିକି ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଏବେ ସାର୍ଙ୍କୁ ପଚାରି ବୁଝିବା। ସାର୍, ନମସ୍କାର। ଆମେ ମାନେ ଯେଉଁ ସାଧାରଣ ଜନସାଧାରଣ ଅଛୁ, ଆମେ ବୁଝିବାକୁ ଚାହୁଁଛୁ, ଯଦି ଜଣେ ବ୍ୟକ୍ତି ମନେ କରନ୍ତୁ ଜଣଙ୍କର କଞ୍ଜମ୍ପସନ୍ ହେଉଛି 200 ୟୁନିଟ୍ ଏବଂ ସେ ବ୍ୟକ୍ତି ଜଣକ ଠିକ୍ ସମୟରେ ପଇଠ କଲେ ବା ରିବେଟ୍ ସମୟରେ ପଇଠ କଲେ ତ ଲାଭ କେତେ ହେବ ଏବଂ ପଇଠ ନ କଲେ ତ କ୍ଷତିଟା କେତେ ହେବ? ଦୟାକରି ଟିକେ ଆମକୁ ସରଳ ଭାଷାରେ ବୁଝେଇଦେବେ କି ସାର୍? ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, ଆପଣ ଏକ ସୁନ୍ଦର ପ୍ରଶ୍ନ ପଚାରିଲେ। ମୋ ପାଖରେ ଏକ କାଲକୁଲେସନ୍ ସିଟ୍ ଅଛି। ଯଦି ଜଣେ ବ୍ୟକ୍ତି ଡୋମେଷ୍ଟିକ୍ ହିସାବରେ କନଜ୍ୟୁମର ହୋଇଥାନ୍ତି ଏବଂ ସେ ବ୍ୟକ୍ତିଙ୍କର ଆଭରେଜ୍ 200 ୟୁନିଟ୍ କନଜ୍ୟୁମ୍ ହେଉଥାଏ, ତେବେ ତାଙ୍କର ରିବେଟ୍ ସମୟ ପେମେଣ୍ଟ କଲେ ତ ଫାଇଦା କ'ଣ ହୁଏ? ଦେଖନ୍ତୁ, ଆମମାନଙ୍କର ସାଧାରଣ ରିବେଟ୍ ଡୋମେଷ୍ଟିକ୍ର ଆପଣ ପ୍ରତ୍ୟେକ ୟୁନିଟ୍ରେ 10 ପଇସା ଏବଂ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ଆଉ 10 ପଇସା ଆଡ଼୍ ହେଇଯାଉଛି, 20 ପଇସା। ତ ଏହି ହିସାବରେ ଆପଣଙ୍କର ରିବେଟ୍ ସମୟ ପ୍ରଦାନ କଲେ 40 ଟଙ୍କା ସେମାନେ ରିବେଟ୍ ପାଉଛନ୍ତି। 20 ଟଙ୍କା ପ୍ଲସ୍ 20 ଟଙ୍କା, 40 ଟଙ୍କା ରିବେଟ୍ ପାଉଛନ୍ତି। ଅର୍ଥାତ୍ ତ ବିଲ୍ ଯଦି ହେଉଛି 924 ଟଙ୍କା 80 ପଇସା, ତାଙ୍କୁ ଦେବାକୁ ହେବ 884 ଟଙ୍କା 80 ପଇସା। ଆପଣ ଦେଖନ୍ତୁ କେତେ ଫାଇଦା, ହିସାବ କରନ୍ତୁ ଆପଣ। 924 ଟଙ୍କା 80 ପଇସା ବଦଳରେ ତାଙ୍କୁ ଦେବାକୁ ପଡ଼ିବ 884 ଟଙ୍କା 80 ପଇସା। ଏବଂ ତା ସଙ୍ଗେ ସଙ୍ଗେ ଆପଣ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ ପଚାରିଲେ, digital rebate, digital rebate payment କଲେ 3% ଏକ୍ସଟ୍ରା ରିବେଟ୍ ପାଇବେ ଆଜ୍ଞା। ସେ ରିବେଟ୍ ବି ହେଉଛି ପାଖାପାଖି 25 ଟଙ୍କା 50 ପଇସା। ତେଣୁ ତାଙ୍କର ସର୍ବମୋଟ ଉପରେ ଯଦି ଆମେ ହିସାବ କରିବା, ପାଖାପାଖି 65ରୁ 66 ଟଙ୍କା ବା 65 ଟଙ୍କା 50 ପଇସା ସେ ବ୍ୟକ୍ତି ଲାଭ ପାଇବେ। ଲାଭ ପାଇବେ ଅର୍ଥାତ୍ ମାନେ ଏତିକି ଟଙ୍କା ତାଙ୍କୁ କମ୍ ଦେବାକୁ ପଡ଼ିବ। ଆଉ ଯଦି ସେ ବ୍ୟକ୍ତି ପ୍ରଦାନ ନ କରନ୍ତି, ସେ ପେମେଣ୍ଟ ନ ଦିଅନ୍ତି, ଠିକ୍ ସମୟ ରିବେଟ୍ ସମୟ ନ ଦିଅନ୍ତି, ତାଙ୍କ ୟୁନିଟ୍ରେ ଯେଉଁ ଡିପିଏସ୍ ଅଛି, ଡିଲେ ପେମେଣ୍ଟ ସରଚାର୍ଜ, ତାଙ୍କର ଯେଉଁ ବିଲ୍ରେ 1.25% extra add ହେଇଯିବ, ଯାହାର ମୂଲ୍ୟ ହେଉଛି 11 ଟଙ୍କା 12 ପଇସା ବା 11 12 ଟଙ୍କା ବିଲ୍ ହେଉଛି। ଆପଣ ଦେଖନ୍ତୁ, ଏପଟେ ଆପଣ ହରଉଛନ୍ତି ପାଖାପାଖି 65 ରୁପିସ୍, ସେପଟେ ଆପଣ ଏକ୍ସଟ୍ରା ଦେଉଛନ୍ତି ପାଖାପାଖି 11 12 ଟଙ୍କା ବା 12 ଟଙ୍କା ଦେଉଛନ୍ତି। ତାର ଭ୍ୟାଲୁ ପାଖାପାଖି କେତେ ହେଇଯାଉଛି? ଆପଣ 76 ବା 77 କେତେ ଭ୍ୟାଲୁ ହେଇଯାଉଛି। ଏଇ ପାଖାପାଖି 8% ଭଳିଆ ଆପଣ ଲସ୍ କରୁଛନ୍ତି, ଯେଉଁଟାକି ମାନେ ଆପଣ ଯଦି ଠିକ୍ ସମୟରେ ଇଲେକ୍ଟ୍ରିକ୍ ବିଲ୍ ପ୍ରଦାନ ନ କରିବେ, ଆପଣଙ୍କୁ କେତେ ମୂଲ୍ୟ ଦେବାକୁ ପଡ଼ୁଛି, ଆପଣ ତ ଚିନ୍ତା କରନ୍ତୁ। ତେଣୁ ମୋର ସମସ୍ତ ଜନସାଧାରଣମାନଙ୍କୁ, ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ଠିକ୍ ସମୟରେ ପ୍ରଦାନ କରୁନାହାନ୍ତି, ସେମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ ଆଜ୍ଞା, ଆପଣମାନେ ଏତେ ଆପଣ ଯେଉଁ କଷ୍ଟ କରି ଯେଉଁ ଧନ ଉତ୍ପାଦନ କରୁଛନ୍ତି, ସେ କଷ୍ଟର ମୂଲ୍ୟକୁ ଆମେ ଏମିତି ନଷ୍ଟ କରିଦେବା? ଆମେ ଯଦି କଷ୍ଟ କରୁଛନ୍ତି, ତାହେଲେ ଆମେ ଠିକ୍ ସମୟ ବିଲ୍ ପ୍ରଦାନ କରିକି ଆମେ ଏହାର ଲାଭ ନେବା ନା। କ'ଣ କହୁଛନ୍ତି ଆଜ୍ଞା?